ଗୋଟେ ଆଶ୍ୱସ୍ତିର ଖବର ହେଲା, ଯେଉଁଟା ଉପର ମୁଣ୍ଡରେ ବର୍ଷା ହେଉଥିଲା ଛତିଶଗଡ଼ରେ, ଯାହା ଫଳରେ ମହାନଦୀର ଜଳପତନ ବୃଦ୍ଧି ପାଉଥିଲା। 24 ଘଣ୍ଟା ପୂର୍ବରୁ 616 ଫୁଟ ଉଚ୍ଚତା ଥିଲା ମହାନଦୀର ଜଳ ଜଳ ସ୍ତରର, ଏବେ 620 ହେଇସାରିଲାଣି। କିନ୍ତୁ ଛତିଶଗଡ଼ରେ ବର୍ଷା କମ୍ ହେବା କାରଣରୁ ଆମେ ଆଶା କରୁଛୁ ଯେ ମହାନଦୀ ଭିତରକୁ ପାଣି କମିବାଟା ମଧ୍ୟ କମ୍ ହେବ। 620 ଫୁଟ ହେବା ସତ୍ତ୍ୱେ ମଧ୍ୟ ମାତ୍ର ଦୁଇଟା ଗେଟ୍ ଖୋଲା ହେଇଛି। କିନ୍ତୁ ବାକି ନଦୀମାନେ ଯେଉଁଥିରେ ପାଣି ଇଏ ଭେଡ଼େନ ଠାରୁ ଆରମ୍ଭ କରି ଛୋଟ ଛୋଟ ନଦୀମାନେ, ଯେଉଁମାନେ ରାସ୍ତାରେ ମହାନଦୀ ସାଙ୍ଗରେ ମିଶୁଥିଲେ, ସେମାନଙ୍କର ପାଣି ମିଶିବା ଫଳରେ ପ୍ରାୟ 6.5 ଲକ୍ଷ କ୍ୟୁସେକ୍ ପାଣି ରୁ ଅଧିକ ନରାଜରେ ପହଞ୍ଚୁଥିଲା। ଏବେ ସମ୍ଭବତଃ ଆକୁ ଆହୁରି କିଛି ଗେଟ୍ ଖୋଲିପାରେ ଏବଂ ଆଜି ରାତି ସୁଦ୍ଧା ଆମେ ଆଶା କରୁଛୁ, ଆଶଙ୍କା କରୁଛୁ, ହିସାବ ଲଗାଉଛୁ ଯେ ନରାଜରେ ମଧ୍ୟ ପାଣି 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ। ତଳି ଅଞ୍ଚଳରେ କିଛି କିଛି ଜାଗାରେ ସମସ୍ୟା ଉତ୍ପନ୍ନ ମଧ୍ୟ ହେଲାଣି। କଲେକ୍ଟର, ଜିଲ୍ଲାପାଳ କଟକ ସାଙ୍ଗରେ ମଧ୍ୟ ଆମର ଏ ବ୍ୟବସ୍ଥାକୁ ନେଇକରି କଥାବାର୍ତ୍ତା ହେଇଛି। ବଡ଼ମ୍ବା, ଆଠଗଡ଼ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିବାଟା ଆରମ୍ଭ କଲାଣି। ଏଟା ଆଗକୁ ବଢ଼ିପାରେ। ତେଣୁ ମୂଳରୁ ପାଣି ପହଞ୍ଚିବା ପୂର୍ବରୁ ପ୍ରଶାସନ ପହଞ୍ଚୁ, ପ୍ରଶାସନିକ ବ୍ୟବସ୍ଥା ପହଞ୍ଚୁ, ଲୋକମାନଙ୍କର ସୁରକ୍ଷା କବଚ ହୁଅନ୍ତୁ, ଲୋକମାନଙ୍କୁ ସ୍ଥାନାନ୍ତରିତ କରନ୍ତୁ। ଏବଂ ଆମେ ଆଶା କରୁଛୁ ଯେ ଯେହେତୁ ଛତିଶଗଡ଼ରେ ପାଣି କମିବାଟା ଆରମ୍ଭ ହେଲାଣି, ବର୍ଷା ଏପଟେ ପାଣି ଆସିବାଟା ମଧ୍ୟ କମିବ ଏବଂ ସମ୍ଭବତଃ କାଲି ସକାଳ ସୁଦ୍ଧା ଓଡ଼ିଶାରେ ବନ୍ୟା ପରିସ୍ଥିତିର ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେବ।